ସେ କହିଲେ ନା ମୁଁ ହରିକଥା କହିଛି, ଏ ହେଲା ମାୟା। ବୁଝିପାରୁଛନ୍ତି ନା? ମୁଁ ମାୟା, ମୋ କ୍ଲାସ ଟା ବହୁତ ଇମ୍ପୋର୍ଟାଣ୍ଟ। ବେଶୀ ଭାବେ ମୋ କ୍ଲାସ ହିଁ ଲୋକ ଶୁଣିବା ଦରକାର। ସିଏ କଣ ଗୋଟେ ଏତେ ସମୟ ଧରି କହୁଛି। ଏ ହେଲା ଆମ ମାନଙ୍କର ପରିସ୍ଥିତି, ଭୌତିକ ଜଡ ଜୀବନ ଏହା ହେଲା ପରିସ୍ଥିତି। ଆଜି ଗୋପୀ ମାନେ ତାଙ୍କ ଆଶୀର୍ବାଦରୁ ତାଙ୍କ ଦ୍ଵାରା ଆମକୁ ଶିଖଉଛନ୍ତି କୋଉ ଲେବୁଲରେ ବି ଏଟା ହେଇପାରେ। ଏଇ ଅହଙ୍କାର ଜୀବକୁ କୋଉ ଲେବୁଲ ପର୍ଯ୍ୟନ୍ତ ଏଇ ଜୀବର ମନରେ ଅହଙ୍କାର ଆସିପାରେ। ମନେଛି ଲୋକ ଲାଉ ଗଛ ଯେତେବେଳେ ହେଲା ତା ପାଖରେ ଡାଳ ପୋତିକି ତାକୁ ପିଢାକୁ ଚଢଉଛି, ସେ ପିଢା ଉପରେ ଯେତେବେଳେ ଯାଇକି ଲାଉ ଫଳୁଛି, ସେ ପିଢା ଉପରକୁ ଚଢି ଯାଇକି ଫଳଟା କୋଉଠି ପଡୁଛି? ପିଢା ଉପରେ ପଡୁଛି, ଚାଳ ଉପରେ। ଆମେ ଟେକି ଟୁକାକି ପିଢାକୁ ଚଢେଇଛନ୍ତି, ଚଢେଇଲା ପରେ କିନ୍ତୁ ଲାଉ ଯଦି ଯାଇକି କହିବ ଉପରେ, ଦେଖ ତୁ କେତେ ତଳେ ଅଛୁ, ମୁଁ କୋଉଠି, ମୋ ସହିତ ତୋର ଅକାତ କେତେ, ତୁ କିଏ, ତଳେ କୋଉଠି ପଡିଛୁ। ମାନେ ଏଇ କଥା ଯଦି ଲାଉ କୁ ସେଇଥିପାଇଁ କହନ୍ତି ନିର୍ଲଜ ଲାଉ। ୟାକୁ ନିର୍ଲଜ କରିନି, ଆକୁ ଲଜ୍ଜା ନାହିଁ। ମୁଁ ତାକୁ ଟେକି ଟେକିକୁ ପିଢାରେ ଛିଡା କରେଇଛି, ମୋ ମୂଳରୁ ଯଦି କାଟିବି ସରିଗଲା, ଆଉ ସିଏ ଉପରେ ଥାଇକି ଉପରକୁ ଚଢେଇଛି ମୁଁ, ସିଏ କହୁଛି ଏଇ କଥାଟା। ଏ ଭୌତିକ ଜଗତରେ ଜୀବର ଦଶା ସେଇଆ। ପରିଣାମଟା ପ୍ରତି କ୍ଷେତ୍ରରେ ସେ କାହାର କୃପା ଆଶୀର୍ବାଦ ଦୟାରୁ ଏଠି ବଞ୍ଚିକି ରହିଛି ସେଟା ମନେ ରଖିପାରେ। ମନ୍ଦିରକୁ ଆସିଲା ପରେ ଜୀବନରେ ଅନେକ କଣ କେହି ପଚାରି ନଥାନ୍ତି। ବାହାର ଦୁନିଆରେ ଆମକୁ କେହି କଣ ମଳିଟେ ବୋଲି ପଚାରି ନଥାନ୍ତି। କିନ୍ତୁ ଭକ୍ତି ଜୀବନକୁ ଆସିକି ଭଗବାନ ଗୁରୁକୃଷ୍ଣ ମନ୍ଦିରରେ ରହିଲା ପରକୁ ଆମେ କଣ ମନେ କରୁଛନ୍ତି ନିଜକୁ, ମୁଁ ବହୁତ ମାନେ ଏକଦମ ଯୋଗ୍ୟ ବିବେଚିତ, ମୁଁ ବହୁତ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱ ମୋର। ମୁଁ କଣ ସମସ୍ତଙ୍କ ଭିତରୁ ଯେ ମୁଁ କଣ ଗୋଟେ ସ୍ପେଶାଲ, ମୁଁ ନିଜକୁ ମନେ କରୁଛି। ମତେ କେତେ ଲୋକ ଲାଇକ୍ କରୁଛନ୍ତି। ଲାଇକ୍ କିଏ କରୁଛି? ଏଗୁଡା ଲାଇକ୍ କିଏ କରୁଛି କହିଲେ? ମତେ ମାୟା କରୁଛି। ଥୋଡି ଭଗବାନ କରୁଛନ୍ତି ନା ସାଧୁ ବୈଷ୍ଣବ କରୁଛନ୍ତି ମୋ ଆଚରଣ, ମୋ ସ୍ୱଭାବ, ମୋ ସେବାରେ। ମତେ ମାୟା ଆସିକି କହୁଛି, ପ୍ରଭୁ ଆପଣ କେତେ ଭଲ, କେତେ କହିଲେ, କେତେ ଭଲ ଗାଇଲେ, ଆପଣ ଦେଖତେ କେତେ ସୁନ୍ଦର, କେତେ ସ୍ମାର୍ଟ, କେତେ ହ୍ୟାଣ୍ଡସମ। ଏଇ ଯୋଉ କଥାଟା କିଏ କହୁଛି ଆସିକି? ଏତେ ଗୁଣଗାନ ପ୍ରଶଂସା ଟେକାଟେକି କରି କହୁଛି କିଏ? କହୁନାହାନ୍ତି କିଏ କହୁଛି? ପ୍ରଶଂସା ଆସିକି ଯିଏ କରୁଛି, ପ୍ରଶଂସା ମାନେ କଣ? ପୁରା ଘୋର ମାୟା। କାମିନୀ କାଞ୍ଚନଠୁ ବଡ ମାୟା ହେଲା ଯିଏ ଆସିକି ତମର ପ୍ରଶଂସା କରିବ, ଗୁଣଗାନ କରିବ। ଯୋଉମାନେ ଉନ୍ନତ ବୈଷ୍ଣବ ତାଙ୍କର ଗୁଣଗାନ ଠିକ ଅଛି। ଆଉ ଯଦି ବି କେହି ମୋର ଗୁଣଗାନ କରୁଛି, ଠିକ ଅଛି, ତା ବୈଷ୍ଣବତା ଅନୁସାରେ ଯଥାର୍ଥ, କିନ୍ତୁ ମୋର ଶୁଣିବା ଉଚିତ ନୁହେଁ। ଯଦି ବି ମୁଁ ଶୁଣି ସାରିଲି, ସାଙ୍ଗେ ସାଙ୍ଗେ କୃଷ୍ଣ କୃଷ୍ଣ କହି କାନ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଗୁରୁ ବୈଷ୍ଣବକୁ ପ୍ରାର୍ଥନା କରିତେ, ପ୍ରଭୁ ଆପଣଙ୍କ ଯଶଟା ସେ ବୁଝି ନ ପାରିକି ମତେ କହୁଛି।